ଉଦାହରଣ ସାଜିଲେ ଯୁବ ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର। ନିଖୋଜ ପିଲାକୁ ଠାବ କରି ତାଙ୍କ ପରିବାରକୁ ହସ୍ତାନ୍ତର କଲେ ସାମ୍ବାଦିକ ସଞ୍ଜୟ। ପାରାଦୀପ ଅଞ୍ଚଳର ପିଲା ଯାଜପୁରରୁ ହେଲା ଠାବ। ଯାଜପୁର ଜିଲ୍ଲା ଧର୍ମଶାଳା ଅଧୀନ 16 ନମ୍ବର ଜାତୀୟ ରାଜପଥରେ ସନ୍ଧ୍ୟା ସମୟରେ ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଭାଲୁଖାଇ ଛକ ନିକଟ ରାସ୍ତା କଡ଼ରୁ ଓଦା ଜୁଡ଼ବୁଡ଼ ଅବସ୍ଥାରେ ଏକ ଅଜଣା ପିଲାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ତାକୁ ତାର ଓଦା କପଡ଼ାକୁ ଓହ୍ଲାଇ ନୂଆ କପଡ଼ା ପିନ୍ଧିବାକୁ ଦେଇଥିଲେ, ତାପରେ ଖାଇବାକୁ ଦେଇଥିଲେ। କିଛି ସମୟ ପରେ କ୍ଳାନ୍ତ ହୋଇଥିବା ପିଲାଟି ନିଦରେ ଶୋଇପଡ଼ିଥିଲା। ପିଲାଟିର ମସ୍ତିଷ୍କ ତ୍ରୁଟି ବାହାରିଥିବାରୁ କିଛି କହିପାରୁନଥିଲା। ସଞ୍ଜୟ ତାଙ୍କ ପିତାମାତାଙ୍କ ନାମ, ଘର ଠିକଣା ତାଠୁ ପଚାରିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେ କିଛି କହିପାରୁନଥିଲା। ପରେ ପରେ ପିଲାଟି ନିଜର ମାମୁଙ୍କ ନାମ କହିବାରୁ ସଙ୍ଗେ ସଙ୍ଗେ ସଞ୍ଜୟ ତାଙ୍କ ମାମୁଙ୍କ ସହିତ ଯୋଗାଯୋଗ କରି ରସୁଲପୁର ବ୍ଲକ ଅଧୀନ ସାମନ୍ତରାପୁର ପଞ୍ଚାୟତର ମନ୍ଦରପୁର ଗ୍ରାମର ରାମଚନ୍ଦ୍ର ସାହୁଙ୍କ ଠିକଣା ପାଇଥିଲେ। ତାଙ୍କ ମାମୁଁ ରାମଚନ୍ଦ୍ର ସାହୁ ଏବଂ ତାଙ୍କର 2 ଜଣ ସହଯୋଗୀଙ୍କ ସହିତ ଆସି ଭଣଜା ତଥା ନିକୋଜ ଥିବା ପୁଷ୍ପରଞ୍ଜନ ସାମନ୍ତରାୟ ଘର ହଂସୁରା ପାରାଦୀପକୁ ଚିହ୍ନଟ କରିଥିଲେ। ପରେ ସାମ୍ବାଦିକ ସଞ୍ଜୟ ତାଙ୍କ ପରିବାରକୁ ପିଲାକୁ ହସ୍ତାନ୍ତର କରିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।